ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ଜୟ ଶିବ ଶମ୍ଭୁ। ଜାତକରେ ଯଦି ଶନିଗ୍ରହ ଅଶୁଭ ହୋଇଥାଏ, ତେବେ ଅର୍ଥହାନି, ଗଣ୍ଠିବାତ, କୋର୍ଟ କଚେରୀ ସମସ୍ୟା ଆଦି, କନ୍ୟା ବିବାହରେ ବିଳମ୍ବ, ନିଆଁ ଲାଗିବା ଆଦି ସମସ୍ୟା ଦେଖାଦେଇଥାଏ। ଯଦି ଘରର ଦକ୍ଷିଣ ପଶ୍ଚିମ ଦିଗରେ ଅଧିକ ଝରକା କିମ୍ବା କବାଟ ଥାଏ, ତେବେ ଏହା ଚୋରି ଓ ଉତ୍ପନ୍ନ ହେବାର ସମ୍ଭାବନା ଥାଏ। ଯଦି ଆପଣ ଆର୍ଥିକ ଅସୁବିଧାରେ ଅଛନ୍ତି, ଘରେ ପଇସା ରହୁନାହିଁ କିମ୍ବା ଆପଣଙ୍କର କୌଣସି ମନସ୍କାମନା ପୂର୍ଣ୍ଣ ହେଉନାହିଁ, ତେବେ କରନ୍ତୁ ଏହି ଉପାୟ। ତାହେଲେ ଆପଣଙ୍କର ସୋମବାର ଦିନ ଶିବ ମନ୍ଦିରକୁ ଯାଇ ସେଠାରେ 11ଟି ଦୁଦୁରା ଫୁଲ ଚଢ଼େଇ ଭଗବାନ ଶିବଙ୍କୁ ପ୍ରାର୍ଥନା କରନ୍ତୁ। ଭଗବାନ ଶିବ ଆପଣଙ୍କର ମନସ୍କାମନା ନିଶ୍ଚୟ ପୂରଣ କରିବେ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଭଗବାନ ଶିବଙ୍କୁ ପୂଜା କରିବା ଦ୍ୱାରା କରିବା ସହିତ ନନ୍ଦୀ ମହାରାଜାଙ୍କ ପୂଜା କରିବା ଜରୁରୀ ହୋଇଥାଏ। ସୋମବାର ଦିନ ନନ୍ଦୀ ମହାରାଜାଙ୍କୁ ପୂଜା କରି ଚୁପଚାପ ତାଙ୍କର ଡାହାଣ କାନରେ ଆପଣଙ୍କର ମନସ୍କାମନା ନିଶ୍ଚୟ କହିଦିଅନ୍ତୁ। ଦେଖିବେ, ଆପଣଙ୍କର ଯାହା ବି ମନସ୍କାମନା ଅଛି ତାହା ଜଲ୍ଦି ପୂରଣ ହେଇଯିବ। ଆପଣ ଥରେ ବିଶ୍ୱାସ କରିକି ହିଁ ଦେଖନ୍ତୁ। ଭଗବାନ ଶିବ ପଶୁପ୍ରିୟ ଅଟନ୍ତି। ସୋମବାର ଦିନ ଚାରି ଗୋଡ଼ ଥିବା କୌଣସି ବି ପଶୁକୁ ଭୁଲ ବ୍ୟବହାରରେ ବାଡ଼ାନ୍ତୁ ନାହିଁ। ସେମାନେ ଆଦର କରନ୍ତୁ, ଖାଇବାକୁ ଦିଅନ୍ତୁ ଏବଂ ସେମାନଙ୍କୁ ନମସ୍କାର କରନ୍ତୁ। ଦେଖିବେ, ଆପଣଙ୍କର ସମସ୍ତ କିଛି ସଫଳ ହେବ। ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଏହି ଭିଡ଼ିଓରେ ଲାଇକ୍ କରିଦିଅନ୍ତୁ। ଭକ୍ତିରେ ଥରେ କମେଣ୍ଟ ବକ୍ସରେ ଜୟ ଭୋଳନାଥ ଅବଶ୍ୟ ଲେଖିଦିଅନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କର ଜୀବନର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଯଦି ବି ଆମ ଚ୍ୟାନେଲଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି କି ସେୟାର କରିବାକୁ ଭୁଲିବେନି।